ଚାରି ସାଙ୍ଗ। ଏକ ଜଙ୍ଗଲରେ ଏକ ହାତୀ, ହରିଣ, କଇଁଛ ଏବଂ ଏକ ଚଢ଼େଇଟିଏ ବନ୍ଧୁ ହୋଇ ରହୁଥିଲେ। ସେହି ଜଙ୍ଗଲ ପାଖରେ ଏକ ନଦୀଟିଏ ବୋହି ଯାଇଛି। ସେହି ନଦୀ କୂଳରେ ସବୁବେଳେ ହାତୀ, ହରିଣ, ପକ୍ଷୀଟିଏ ଏବଂ କଇଁଛ ସବୁବେଳେ ଆସିକି ସାଙ୍ଗ ହୋଇ କଥା ହୁଅନ୍ତି। ହରିଣ ଜଙ୍ଗଲ ଭିତରକୁ ପଳାଏ ଏବଂ ହାତୀ ମଧ୍ୟ ଜଙ୍ଗଲ ଭିତରକୁ ପଳାଏ। କଇଁଛ ସେ ନଦୀ କୂଳରେ ରହି ସେମାନଙ୍କର ଅପେକ୍ଷା କରିଥାଏ। ପକ୍ଷୀଟି ଗଛକୁ ଗଛ ବୁଲି ଶେଷରେ ନଦୀ ପାଖକୁ ଆସିଥାଏ। ଦିନେ ଜଙ୍ଗଲରେ ବୁଲୁ ବୁଲୁ ଚଢ଼େଇଟି କିଛି ଲୋକଙ୍କୁ ଗଛ କାଟିବାର ଦେଖି ସେ ହାତୀ ପାଖକୁ ଆସି ସବୁ କଥା କହିବାକୁ ଲାଗିଲା। ଆରେ ହାତୀ ଭାଇ, ଜଙ୍ଗଲରେ କିଛି ଲୋକ ଆସି ଗଛ କାଟିବାକୁ ଲାଗିଲେଣି, ଆମେ କରିବା କ'ଣ? ଗଛ କାଟିବାକୁ ଲାଗିଲେଣି? ଚାଲ ଆମେ ଯିବା ହରିଣ ଆଉ କଇଁଛକୁ ଏ କଥା କହିବା। ଆରେ ତୁମେ ଦୁଇ ଜଣ ଆଜି କେତେ ଜଲ୍ଦି ପଳେଇ ଆସିଲ? ଆରେ କ'ଣ ହେଇଛି? ଜଙ୍ଗଲରେ କିଛି ଲୋକ ପଶି ଗଛ କାଟିବାକୁ ଲାଗିଲେଣି। ସେମାନେ ବୋଧେ ଗଛ କାଟି ଜଙ୍ଗଲ ପଦା କରିଦେବେ। ଆରେ ଗଛ କାଟିବାକୁ ଲାଗିଲେଣି? ଆମେ ମଣିଷ ଗୁଡ଼ାକ ସହିତ କିପରି ପାରିବା? ଏ ଅବିବେକୀ ମଣିଷ ଗୁଡ଼ାକ ନିଜ ଦ୍ୱାରା ନିଜ ପୃଥିବୀକୁ ଧ୍ୱଂସ କରିବାକୁ ଲାଗିଲେଣି। ଜଙ୍ଗଲ ନଷ୍ଟ କରିବା ଦ୍ୱାରା କେବଳ ଆମର ଯେ କ୍ଷତି ଘଟୁଛି ତାହା ନୁହେଁ, ମଣିଷମାନଙ୍କର ବି ବହୁତ କ୍ଷତି ଘଟୁଛି, ତାହା ଜାଣିବା ଦରକାର। ଚାଲ ସେମାନଙ୍କ ପାଖକୁ ଆଜି ଯାଇ ଜଙ୍ଗଲକୁ ରକ୍ଷା କରିବା ବିଷୟରେ କହିବା। ହଉ ସମସ୍ତେ ଚାଲ, ସେମାନଙ୍କୁ ଯାଇକି ଆଜି କହିବା ସେମାନେ କେମିତି ଜଙ୍ଗଲ ନଷ୍ଟ କରୁଛନ୍ତି। ତାପରେ ଚାରି ସାଙ୍ଗ ଗଛ କାଟୁଥିବା ଲୋକଙ୍କ ପାଖରେ ଯାଇ ପହଞ୍ଚିଲେ ଓ ସେମାନଙ୍କୁ କହିବାକୁ ଲାଗିଲେ। ତୁମମାନେ କିଏ? ଜଙ୍ଗଲରେ ଗଛ କ'ଣ କାଟୁଛ? ଗଛ କାଟି କ'ଣ ଜଙ୍ଗଲ ପଦା କରିଦେବ? ତୁମେ କ'ଣ ଜାଣିପାରୁନ ଜଙ୍ଗଲ ନଷ୍ଟ କଲେ କ'ଣ କ୍ଷତି ଘଟିବ? ଆମର କିଛି ଆବଶ୍ୟକତା ପାଇଁ ଆମେ ଜଙ୍ଗଲକୁ ଆସିଥିଲୁ ଗଛ କାଟିବା ପାଇଁ। ଗଛ କାଟି ଆମେ ଏହାକୁ ବିକ୍ରି କରିବୁ। ତୁମେ ମଣିଷମାନେ ଜାଣିପାରୁନ ଗଛ କାଟିଲେ କ'ଣ କ୍ଷତି ହେବ? ଅମ୍ଳଜାନର ଅଭାବ ହେବ, ଋତୁ ପରିବର୍ତ୍ତନ ହେବ ନାହିଁ, ଖରାର ପ୍ରଭାବ ବହୁତ ଜୋରେ ହେବ। ତୁମମାନଙ୍କ ପାଇଁ ଦିନେ ପୃଥିବୀ ଧ୍ୱଂସ ପାଇବାକୁ ଲାଗିବ। ଆମର ଭୁଲ ହେଇଯାଇଛି, ଆମେ ଆଉ କେବେ ବି ଜଙ୍ଗଲରେ ଆସି ଗଛ କାଟିବୁ ନାହିଁ। ଜଙ୍ଗଲରେ ଗଛ କାଟିବା ଦ୍ୱାରା କ'ଣ କ୍ଷତି ଘଟେ ଆମେ ଆଜି ଜାଣିବାକୁ ପାଇବୁ। କେବଳ ତୁମେମାନେ ଜାଣିଲେ ହେବ ନାହିଁ, ତୁମେମାନେ ଗାଁରେ ରହୁଥିବା ଲୋକମାନଙ୍କୁ ଏବଂ ସହରରେ ରହୁଥିବା ଲୋକମାନଙ୍କୁ ସଚେତନ କରିବା ଦରକାର। ଠିକ୍ କଥା କହୁଛନ୍ତି। ଆମେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବା ଦରକାର। ଏହା ସହ ସମସ୍ତେ ଆମେ କିଛି ନା କିଛି ଗଛ ଲଗାଇବା ଆବଶ୍ୟକ ଅଛି। ଠିକ୍ ଅଛି, ବର୍ତ୍ତମାନ ତୁମେ ଜଙ୍ଗଲ ଛାଡ଼ି ପଳେଇ ଯାଅ, ଆଉ ଗଛ କାଟିବା ପାଇଁ କେବେ ବି ଜଙ୍ଗଲ ଭିତରକୁ ଆସିବ ନାହିଁ। ଏହାପରେ ସେ ଦୁଇ ଜଣ ଲୋକ ଜଙ୍ଗଲ ଛାଡ଼ି ଦୌଡ଼ି ପଳାଇଲେ। ଆଜି ଚାରି ସାଙ୍ଗଙ୍କର ଉତ୍ତମ ପରାମର୍ଶ ପାଇଁ ଗଛ କଟାରୁ ବଞ୍ଚିଗଲେ ଏବଂ ଗଛ କାଟୁଳି ଦୁଇ ଜଣ ଗ୍ରାମରେ ଯାଇ ଲୋକମାନଙ୍କୁ ସଚେତନ କରିବାକୁ ଲାଗିଲେ। ଏହାପରେ ଚାରି ସାଙ୍ଗ ଖୁସି ହୋଇ ରହିଲେ। ଯଦି ଗପଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।